ସନ୍ଧ୍ୟା ହେଲା ମାନେ ସମସ୍ତଙ୍କର ଇଚ୍ଛା ହୁଏ କିଛି ଚଟପଟା ଆଉ ଟେଷ୍ଟି ଆଇଟମ୍ ଖାଇବାକୁ। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ମୋତେ ବହୁତ ଇଚ୍ଛା ହୁଏ ସନ୍ଧ୍ୟାବେଳେ କିଛି କିଛି ସବୁଦିନ ଚଟପଟା ଆଇଟମ୍ ଖାଇବାକୁ। ଲୋକମାନେ ଥାନ୍ତି ବାହାରେ ଯାଇକି କିଛି ଖାଆନ୍ତି, ନହେଲେ କିଛି ଲୋକ ଥାନ୍ତି ଯେ ଘରେ ବନେଇକି ନୂଆ ନୂଆ ରେସିପି ସବୁ ଟ୍ରାଏ କରନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ମୋତେ ଭଲ ଲାଗେ ସବୁ ନୂଆ ନୂଆ ରେସିପି ସବୁ ଟ୍ରାଏ କରିବାକୁ। ଦେଖାଯାଉ ଏଇ ରେସିପିଟା ଆଜି ମୋର କେମିତି କ'ଣ ହେଉଛି। ବାହାରେ ଖାଇବାକୁ ଇଚ୍ଛା ନ ହେବାରୁ ଆଜି ମୋ ଇଚ୍ଛା ହେଲା ଘରେ ବନେଇକି ଗୋଟେ ନୂଆ ରେସିପିଟେ ଟ୍ରାଏ କରିବି। ସେଥିଲାଗି ତାକୁ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଲି। ଏଠି ଭାବିଲି ଯେ ଆଜି କିଛି ଗୋଟେ ପକୁଡ଼ି ଆଇଟମ୍ ବନେଇବି, କିନ୍ତୁ ତାପରେ ଭାବିଲି ସୋୟାବିନ୍ ପକୁଡ଼ିଟା ବନେଇବା। ୟୁଟ୍ୟୁବରେ ତାପରେ ରେସିପି ସର୍ଚ୍ଚ କରିଥିଲି, ରେସିପିଟା ପାଇଗଲା ପରେ ତାକୁ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଥିଲି। କିନ୍ତୁ ଏଠି ମୋତେ ଡର ଲାଗୁଥିଲା ଯେ କେମିତି କ'ଣ ଲାଗିବ। ଡରି ଡରିକି କରିଥିଲି, କାହିଁକିନା ମମି ସେପଟୁ ମୋତେ କହୁଥିଲା ଯଦି ଖରାପ ହେବ ଗୋଟେ ମାଡ଼ ତଳେ ପଡ଼ିବନି। ସେଥିଲାଗି ଭଗବାନଙ୍କୁ ଡାକିକି ଏଠି ମୁଁ ପକୁଡ଼ିଟି ଛାଣି ଦେଇଥିଲି ସୋୟାବିନ୍ର। ତା ସହିତ ଟିକେ ଚଟନି ବି ବନେଇଥିଲି, ଟମାଟର ରାଗୁଆ ରାଗୁଆ ଚଟନି। ଏଠି ମୋର ପ୍ରିପେୟାର ହେଇଯାଇଥିଲା। ତାପରେ ମୁଁ ତାକୁ ଟେଷ୍ଟ କରିଥିଲି। ଟେଷ୍ଟ ତ ବହୁତ ଭଲ ହେଇଥିଲା, କିନ୍ତୁ ମଝିରେ ମଝିରେ ଟିକେ କଞ୍ଚା ରହିଯାଇଥିଲା। ମମି କିନ୍ତୁ ଏପଟେ ମୋତେ ଗାଳି